ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଫଳ ଝୁଡ଼ିରେ ଦେଖିଲି ଗୋଟେ ସୁନ୍ଦରିଆ ପିଜୁଳି ଥୁଆହେଇଛି। ଆଉ କଣ୍ଟାକୁ ଛାଡ଼ିଲେ ସାଙ୍ଗେ ସାଙ୍ଗେ ଆଣି କାଟି ତା ଦେହରେ ବ୍ଲାକ୍ ସଲ୍ଟ ଲଗାଇ ଖାଇଦେଲି। ତାପରେ ରୋଷେଇରେ ଆଜି ମୁଁ ମୋ ଫେଭରେଟ୍ ଖାଇବା କରିଥିଲି, କାରଣ ଛୁଇଁ, ଆଳୁ, ବଢ଼ି ପକାଇ ତରକାରୀ କରିଥିଲି। ତା ଦେହରେ କଅଁଳିଆ ଛନଛନିଆ ଜହ୍ନି ଗୁଡ଼ା ପୋଡ଼ି ଦେଇଥିଲି ଆଉ ଭେଣ୍ଡି ପୋଡ଼ି ଦେଇଥିଲି। ଓଃ, ପୁରା ଘର ଖାଇବାର ମଜା ଆସିଯାଉଥିଲା। ଖାଇ ଦେଇ ସାରିଥିଲି। ଏଇଟା ହେଉଛି ସେଇ ଚକୋଲେଟ୍ ଯେଉଁଟା ମୋତେ ମୋ ଆନିଭର୍ସରୀ ମିଳିଥିଲା। ଆପଣମାନେ ଭାବିବ କେଡ଼େ ଲୋଭିଟା ମ, କେତେ ଦିନ ରଖିଥିଲା? ହଁ, ମୁଁ ବହୁତ ଦିନ ସବୁ ଜିନିଷ ପତ୍ର ସାଇତିକି ରଖିଦେଇପାରେ। ତ ଚକୋଲେଟ୍ଟା ଏମିତି ବହୁତ ଦିନ ରହିଯାଇଥିଲା। ତାପରେ ତାକୁ ଚିରି ଖାଇ ଦେଇଥିଲି। ସବୁଠୁ ବେଶୀ ମୋତେ ଇଣ୍ଟରେଷ୍ଟ ଲାଗିଥିଲା ତାର ସେ ଯେଉଁ ପିଙ୍କ କଲର୍ ହାର୍ଟଟି। ମୁଁ ଆଗ ତାକୁ କଲର୍ ଖାଇ ତାପରେ ପିଙ୍କ କଲର୍ ହାର୍ଟଟିକୁ ଭାଙ୍ଗି ଖାଇ ଦେଇଥିଲି। ତାପରେ ସ୍ୱାମୀ କହିଲେ, ଟିକେ ଇପି ବନେଇଲେ ହୁଅନ୍ତାନି? ମୁଁ ଇପି ବନଉଥିଲି। ଇପି ବନେଇକି ଗୋଟେ ଚାମଚ ତ ଖାଲି ପାଟିକୁ ନେଇଛୁ, ଆଉ କେଉଁଠି ଥିଲେ ମୂଷିକ ମହାରାଜ, ଘର ଭିତରେ ପଶିକି ପୁରା ନାକେ ଦମ୍ କରିଦେଲେ। ଅଧଘଣ୍ଟେ କାଳ ସେ ଘରୁ ବାହାରିଲେନି। ମୋ ହଜବେଣ୍ଡ ଖାଲି ଛତା ନେଇ ତାଙ୍କୁ ଗୋଡ଼ଉଥାନ୍ତି। ବାବାରେ ବାବା, ନାକେ ଦମ୍। ଏଠି ତ ମୂଷା ମାରନ୍ତିନି, କାରଣ ଗଣେଶଙ୍କ ବାହନ ବୋଲି କହିକି ଏଠି ମୂଷା ମାରନ୍ତିନି। ସେଥିପାଇଁ ଦେଖନ୍ତୁ ବହୁତ ମୂଷା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।